ଏମ୍ଆଇକୁ ଘାଇଲା କଲା ଆର୍ଆର୍। ୟଶସ୍ୱୀ ଜୟସ୍ୱାଲ ଓ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂର କମାଲ। ଆର୍ଆର୍ ଦଳ ଲଗାତାର ତିନୋଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଅକ୍ତିଆର କରିଥିବା ବେଳେ ଏମ୍ଆଇ ଦଳ ଲଗାତାର ଦ୍ୱିତୀୟ ପରାଜୟ ସହ 7 ନମ୍ବରରେ ରହିଛି। ତେବେ ଏମ୍ଆଇ ବନାମ ଆର୍ଆର୍ ମ୍ୟାଚ୍ର ସାରାଂଶ ଜାଣିବା ଆଗରୁ ଭିଡିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଇପିଏଲ୍ 2026 13ତମ ମ୍ୟାଚ୍ଟି ଏମ୍ଆଇ ବନାମ ଆର୍ଆର୍ ମଧ୍ୟରେ ହୋଇଥିଲା। ମ୍ୟାଚ୍ଟି ଗୁଆହାଟୀର ବର୍ଷପାରା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ବର୍ଷା ପ୍ରଭାବିତ ଆର୍ଆର୍ ବନାମ ଏମ୍ଆଇ ମ୍ୟାଚ୍ ପାଇଁ ଖେଳକୁ ପ୍ରତି ପାର୍ଶ୍ୱରେ 11 ଓଭରକୁ ହ୍ରାସ କରାଯାଇଥିଲା। ତେବେ ମୁଖ୍ୟ ନିୟମ ମଧ୍ୟରେ 3 ଓଭର 2 ବଲ୍ର ପାୱାର ପ୍ଲେ ଅନ୍ତର୍ଭୁକ୍ତ ଥିଲା, ଯେଉଁଥିରେ ଜଣେ ବୋଲରକୁ 3 ଓଭର ଏବଂ ଚାରି ଜଣ ବୋଲରକୁ 2 ଓଭର ପାଇଁ ଅନୁମତି ମିଳିଥିଲା। ଲଗାତାର ବର୍ଷା ଯୋଗୁଁ ମ୍ୟାଚ୍ ଅଢ଼େଇ ଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅସୁସ୍ଥତାରୁ ସୁସ୍ଥ ହୋଇ ଏମ୍ଆଇର ନେତୃତ୍ୱ ନେବାକୁ ଫେରିଥିଲେ, ଯେତେବେଳେ କି ପୂର୍ବ ମ୍ୟାଚ୍ ହାରିବା ପରେ ପେସର ଟ୍ରେଣ୍ଟ ବୋଲ୍ଟ ଏବଂ ସ୍ପିନର ଆଲ୍ଲା ଘଜନଫର ମଧ୍ୟ ପ୍ଲେଇଂ ଇଲେଭେନକୁ ଫେରିଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ରାଜସ୍ଥାନ ରୟାଲ ବିପକ୍ଷରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରିଆନ୍ ପରାଗ ନେତୃତ୍ୱରେ ପ୍ରଥମରୁ ୟଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ପାର୍ଟନରସିପ୍ ଏମ୍ଆଇ ବୋଲରକୁ ଘାଇଲା କରିଥିଲା। ଦୁହେଁ ମିଶି 30 ବଲ୍ରେ 80 ରନ୍ର ପାର୍ଟନରସିପ୍ କରିଥିଲେ, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀ 14 ବଲ୍ରେ 39 ରନ୍ର ଧୂଆଁଧାର ପାରି ଖେଳିଥିଲେ, ଯେଉଁଥିରେ ସେ ପାଞ୍ଚଟି ଛକା ମାରିବା ସହ ଗୋଟିଏ ଚୌକା ମାରିଥିଲେ। ଅନ୍ୟପଟେ ପାୱାର ପ୍ଲେରେ ଆର୍ଆର୍ ଦଳର ସ୍କୋର 59 ରନ୍ ହୋଇଥିଲା। ତେବେ ପଞ୍ଚମ ଓଭରରେ ବୈଭବ ସୂର୍ଯ୍ୟବଂଶୀ ସ୍ପିନର ଶାର୍ଦ୍ଦୁଲ ଠାକୁରଙ୍କ ହାତରୁ ଆଉଟ୍ ହୋଇଥିଲେ। ମିଡିଲ୍ ଅର୍ଡରରେ ଧ୍ରୁବ ଜୁରେଲ ଏବଂ ଅଧିନାୟକ ରିଆନ୍ ପରାଗ ଯଥାକ୍ରମେ 2 ଓ 20 ରନ୍ କରି ସ୍ପିନର ଘଜନଫରଙ୍କ ହାତରୁ ଆଉଟ୍ ହୋଇଥିଲେ। ପଞ୍ଚମ ୱିକେଟ୍ ପାଇଁ ଆସି ସିମରନ ହିଟମ୍ୟାର ଜୟସ୍ୱାଲଙ୍କ ସହ ମିଶି ଶେଷ ଓଭର ଯାଏଁ ରହିଥିଲେ। ତେବେ ଜୟସ୍ୱାଲ 32 ବଲ୍ରେ 77 ରନ୍ର ଆକ୍ରମଣାତ୍ମକ ପାରି ଖେଳିଥିଲେ। ଦଳ ତିନୋଟି ୱିକେଟ୍ ହରାଇ 11 ଓଭରରେ 150 ରନ୍ କରିଥିଲା। 151 ରନ୍ ଟାର୍ଗେଟକୁ ପିଛା କରି ମୁମ୍ବାଇ ଦଳ ନଅଟି ୱିକେଟ୍ ହରାଇ 123 ରନ୍ ହିଁ କରିପାରିଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଏମ୍ଆଇ ଦଳର ତିନୋଟି ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ିଦେଲେ ବାକି କେହି 10 ରନ୍ରୁ ଅଧିକ କରିନଥିଲେ। ମିଡିଲ୍ ଅର୍ଡରରେ ତିଲକ ବର୍ମା 10 ବଲ୍ରେ 14 ରନ୍, ଲୋୟର ଅର୍ଡରରେ ନମନ ଧୀର 13 ବଲ୍ରେ 25 ରନ୍ ଏବଂ ରଦରଫର୍ଡ 8 ବଲ୍ରେ 25 ରନ୍ର ପାରି ଖେଳିଥିଲେ। ଏମ୍ଆଇ ପକ୍ଷରୁ ନମନ ଧୀର ଓ ରଦରଫର୍ଡଙ୍କ ମଧ୍ୟରେ 47 ରନ୍ର ବଡ଼ ପାର୍ଟନରସିପ୍ ହୋଇଥିଲା। ତେବେ ଆର୍ଆର୍ ବୋଲର ନାନ୍ଦ୍ରେ ବର୍ଗର, ସନ୍ଦୀପ ଶର୍ମା ଏବଂ ରବି ବିଷ୍ଣୋଇ ଦୁଇଟି ଲେଖା ୱିକେଟ୍ ଚଟକାଇବାରେ ସଫଳ ହୋଇଥିଲେ। ବାକି ଜୋଫ୍ରା ଆର୍ଚର ଓ ତୁଷାର ଦେଶପାଣ୍ଡେଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଏହାରି ସହ ଆର୍ଆର୍ 27 ରନ୍ରେ ବିଜୟ ହାସଲ କରିଥିଲା। ତେବେ ୟଶସ୍ୱୀ ଜୟସ୍ୱାଲଙ୍କ ଧମାକାଦାର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏପରି ଜବରଦସ୍ତ ପ୍ରଦର୍ଶନ ସହ ଆର୍ଆର୍ ଦଳ ପ୍ଲେ ଅଫ୍ରେ ସ୍ଥାନ ପାଇବ କି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।